ରାମପୁର ନାମକ ଏକ ଗାଁ ଥିଲା। ସେହି ଗାଁରେ ଗୋଟେ ଛୋଟ ପିଲା ରହୁଥିଲା। ତାର ନାମ ଥିଲା ଆର୍ୟନ। ସେ ନିଜ ପରିବାର ସହ ଗାଁ ବାହାରେ ରହୁଥିଲା ଏକ ପୁରୁଣା କୋଠରୀରେ। କୋଠରୀଟି ବହୁତ ଅସନା ହେଇଥିଲା। ଦିନେ ଆର୍ୟନ ଖେଳିବାକୁ ତାଙ୍କ ମହଲର ବଗିଚାକୁ ଗଲା। ବଗିଚାରେ ଖେଳିଲା ବେଳେ ସେ ଏକ ଛୋଟ ପୁରୁଣା ଘର ଦେଖିଲା। ସେ ଧୀରେ ଧୀରେ କୋଠରୀରେ ପ୍ରବେଶ କଲା। ତୁମେ କିଏ? ମୁଁ ଜଣେ ବୃଦ୍ଧ ଆତ୍ମା। ମୋ ନାଁ ହିମାବତୀ। ଏକୁଟିଆ ହଉଛି, ତମେ ରହୁଛ କି? ହଁ, ମୁଁ ବହୁତ ଦିନ ହେଲାଣି ଏକୁଟିଆ ରହୁଛି, କିନ୍ତୁ ତୁ ଆସିଲା ପରେ ଟିକେ ଭଲ ଲାଗୁଛି। ଆର୍ୟନ ଖୁସି ହେଇଗଲା। ଆଜି ତାହେଲେ ଆଜିକୁ ଆମେ ତୁ ତ ସାଙ୍ଗ କି? ହଁ, ବିଲକୁଲ। ତା ପରଠାରୁ ଦୁହିଁଙ୍କ ମଧ୍ୟରେ ଅଦ୍ଭୁତ ବନ୍ଧୁତା ସୃଷ୍ଟି ହେଲା। ସେମାନେ ଏକାଠି ଖେଳିଲେ, ଏକାଠି ବୁଲିଲେ ଓ ସମୟ କାଟିଲେ। ଦିନେ ଗାଁବାଲା ଆର୍ୟନର ଏପରି ପରିବର୍ତ୍ତନ ଦେଖି ଗାଁ ଲୋକ ଚିନ୍ତାରେ ପଡ଼ିଗଲେ। ସେମାନେ ଆର୍ୟନକୁ ବୁଝାଇ କହିଲେ ତା ସାଙ୍ଗକୁ ମୁକ୍ତି ଦେବା ପାଇଁ। ଆର୍ୟନର ବାପା ମା ସେ ଆତ୍ମାର କ୍ରିୟାକର୍ମ କରି ତାଙ୍କୁ ମୁକ୍ତି ଦେଲେ। ଦୁଇ ସାଙ୍ଗ ପରସ୍ପର ବିୟୋଗରେ ଦୁଃଖୀ ହେଲେ ବହୁତ। ଏହି କାହାଣୀରୁ ଆମେ ଏଇଆ ଶିଖିଲୁ ଯେ ବନ୍ଧୁତା ଏବଂ ପ୍ରେମର ସମ୍ପର୍କ ଅତୁଳନୀୟ, ସେ ଭୂତ ହେଉ କି ମଣିଷ। ଧନ୍ୟବାଦ। ମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗିଛି, ଦେନ୍ ଦୟାକରି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।